ପ୍ରତିରକ୍ଷା ଗବେଷଣା ଉନ୍ନୟନ ସଂସ୍ଥା ବା DRDO ଏବଂ ସମନ୍ୱିତ କ୍ଷେପଣାସ୍ତ୍ର ଘାଟି ବା ITR ଭଳି ସଂସ୍ଥା ଭାରତୀୟ ପ୍ରତିରକ୍ଷା ବିଭାଗକୁ ବଳ ଦେଇଥାଏ। ଏହି ସଂସ୍ଥା ଦ୍ୱାରା ଶତ୍ରୁ ଦେଶମାନଙ୍କ ପାଇଁ ପ୍ରସ୍ତୁତ ହୋଇଥାଏ ଅମୋଘ ଅସ୍ତ୍ର, ତେଣୁ ଏଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଥାଏ। ଦେଖାଯାଉଛି ଖଞ୍ଜା ହୋଇଥିବା ସବୁ ସୁରକ୍ଷା ବ୍ୟବସ୍ଥାକୁ ଟପି ଯାଉଛନ୍ତି କିଛି ଲୋଭୀ କର୍ମଚାରୀ ଓ ଅଧିକାରୀ। ଦେହ ଓ ମନର ଭୋକ ମେଣ୍ଟାଇବା ସହ କେଇଟା ଟଙ୍କା ପାଇଁ ଦେଶଦ୍ରୋହୀ ସାଜିବାକୁ ବି ପଛାଉନାହାନ୍ତି। ବାଲେଶ୍ୱର ଚାନ୍ଦିପୁର ITRରେ ସେହିପରି ଜଣେ ଦେଶଦ୍ରୋହୀ ଧରାପଡ଼ିଛନ୍ତି। ଚାନ୍ଦିପୁର ITRରେ ଦେଶଦ୍ରୋହୀ ପାକିସ୍ତାନ ସୁନ୍ଦରୀଙ୍କ ଫାଶରେ ପଡ଼ି ଦେଶ ସହ ବିଶ୍ୱାସଘାତକ କରିଥିବା ଅଧିକାରୀଙ୍କୁ ଗିରଫ କରିଛି ପୋଲିସ। ଭାରତୀୟ ପ୍ରତିରକ୍ଷା ଗବେଷଣା ଉନ୍ନୟନ ସଂସ୍ଥା ବା DRDO ଅଧୀନରେ ଥିବା ଚାନ୍ଦିପୁର ସମନ୍ୱିତ କ୍ଷେପଣାସ୍ତ୍ର ଘାଟି ବା ITRର ଜଣେ ବରିଷ୍ଠ ବୈଷୟିକ ଅଧିକାରୀଙ୍କ ବିରୋଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଭାରତୀୟ କ୍ଷେପଣାସ୍ତ୍ର ବ୍ୟବସ୍ଥା ସଂକ୍ରାନ୍ତରେ ଗୁପ୍ତ ତଥ୍ୟ ହାସଲ ପାଇଁ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ISI ଭାରତର ଏହି ବରିଷ୍ଠ ବୈଷୟିକ ଅଧିକାରୀଙ୍କୁ ହନିଟ୍ରାପ୍ରେ ଫସାଇ ଦେଶର ସୁରକ୍ଷା ସମ୍ପର୍କିତ ତଥ୍ୟ ହାତେଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ବାଗପୁଞ୍ଜି ଗାଁର ବାବୁରାମ ଦେଙ୍କୁ ଚାନ୍ଦିପୁର ଥାନା ପୁଲିସ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ଡିଟେନ୍ କରିଥିଲୁ, ପଚରାଉଚରା କରାଗଲା, ସେଥିରୁ ଜଣଙ୍କର ଯେଉଁଟା କମ୍ୟୁନିକେସନରୁ ଆମକୁ 100% ଇନଫର୍ମେସନ୍ ମିଳିଛି କି ସେନ୍ସିଟିଭ୍ ଇନଫର୍ମେସନ୍ ଇନ୍ ଦ ଫର୍ମ ଅଫ୍ ଭିଜୁଆଲ ଇମେଜେସ୍ ଆଜ୍ ୱେଲ୍ ଆଜ୍ ସେନ୍ସିଟିଭ୍ କମ୍ୟୁନିକେସନ୍ ହାଜ୍ ବିନ୍ ଟ୍ରାନ୍ସମିଟେଡ଼। ତେଣୁ କରିକି ବର୍ତ୍ତମାନ ଆମର ଏଇ କେସ୍ଟି ହେଇଛି, ଆହୁରି ଡିଟେଲ୍ ଇନ୍ଭେଷ୍ଟିଗେସନ୍ ଏଥିରେ ଚାଲିଛି। ହନିଟ୍ରାପ୍ର ଶିକାର ହୋଇ ITRର ବରିଷ୍ଠ ବୈଷୟିକ ଅଧିକାରୀ ବାବୁରାମ ଦେ ଦିନେ ନୁହେଁ କି ମାସେ ନୁହେଁ, ଦୀର୍ଘ ବର୍ଷେ ଧରି ଶତ୍ରୁ ଦେଶ ପାକିସ୍ତାନର ISI ଏଜେଣ୍ଟମାନଙ୍କ ହାତକୁ ଦେଶର ସୁରକ୍ଷା ସମ୍ପର୍କିତ ଅନେକ ତଥ୍ୟ ଟେକି ଦେଉଥିଲେ, ଯେଉଁଥିରେ ଥିଲା କ୍ଷେପଣାସ୍ତ୍ର ପରୀକ୍ଷା ସମ୍ପର୍କିତ ଫଟୋ, ଭିଡ଼ିଓ ଏବଂ ITRର ଗୋପନ ସୂଚନା। ଚାନ୍ଦିପୁର ITRର ବରିଷ୍ଠ ଅଧିକାରୀ ବାବୁରାମ ପାକିସ୍ତାନର ରାଉଲପିଣ୍ଡିରେ ରହୁଥିବା ISI ଏଜେଣ୍ଟ ଜଣେ ଯୁବତୀଙ୍କ ସହ ଦୀର୍ଘ ବର୍ଷେ ହେବ ଯୋଗାଯୋଗରେ ଥିଲେ। ହନିଟ୍ରାପ୍ ଓ ଆର୍ଥିକ ପ୍ରଲୋଭନର ବଶବର୍ତ୍ତୀ ହୋଇ ସେ କ୍ଷେପଣାସ୍ତ୍ର ପରୀକ୍ଷଣ ସମ୍ପର୍କିତ ଫଟୋ, ଭିଡ଼ିଓ ତାଙ୍କୁ ପଠାଇ ଆସୁଥିଲେ। ଭାରତର ବୈଷୟିକ ଗୁଇନ୍ଦା ସଂସ୍ଥା ରିସର୍ଚ୍ଚ ଆନାଲିସିସ୍ ୱିଙ୍ଗ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ସହ ପ୍ରତିରକ୍ଷା ଗୁଇନ୍ଦା ସଂସ୍ଥା ଏହା ଜାଣିବା ପରେ ବାଲେଶ୍ୱର ପୁଲିସ ସହଯୋଗରେ ପ୍ରାୟ 2 ମାସ ଧରି ସମ୍ପୃକ୍ତ ଅଧିକାରୀଙ୍କ ଉପରେ କଡ଼ା ନଜର ରଖିଥିଲା। ପ୍ରତିରକ୍ଷା ଗୁପ୍ତ ତଥ୍ୟ ପ୍ରଘଟ ମାମଲାରେ ITRର ଆଉ କେଉଁ ଅଧିକାରୀ ଓ କର୍ମଚାରୀ ଜଡ଼ିତ ଅଛନ୍ତି ସେ ସଂକ୍ରାନ୍ତରେ ତଦନ୍ତ ଜାରି ରହିଥିବା IG ହିମାଂଶୁ ଲାଲ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଫରେନ୍ ଏଜେଣ୍ଟ ୱାର୍କିଂ ଇନ୍ ପାକିସ୍ତାନ, ତ ସେ ଯେ ଇନଫର୍ମେସନ୍ ପାସ୍ କରିଥିଲେ ଫର୍ ସମ୍
ତାଙ୍କୁ ଭିଡ଼ିଓ ସେକ୍ସୁଆଲ୍ ଗ୍ରାଟିଫିକେସନ୍ ଭିଡ଼ିଓ ପଠାଉଥିଲା ସେ ଇନ୍ ଲିଉ ଅଫ୍ ଦ୍ୟାଟ୍ ସେ କିଛି ସେନ୍ସିଟିଭ୍ ଇନ୍ଫର୍ମେସନ୍ ପାସ୍ କରୁଥିଲେ ସେ ବାବଦ ସେ ଅଫିସର ଆରେଷ୍ଟ ହେଲେ। ଚାନ୍ଦିପୁର ITR ର ଗୋପନ ତଥ୍ୟ ପ୍ରଘଟ ହେବା କିଛି ନୂଆ କଥା ନୁହେଁ। ଏଠାରେ ଏମିତି ଘଟଣା ଏକାଧିକ ଥର ଘଟିଲାଣି। ଯେଉଁମାନେ ଗୋପନ ତଥ୍ୟ ପ୍ରଘଟ କରିଛନ୍ତି ସେମାନେ ଆଜି ଦେଶଦ୍ରୋହ ଅପରାଧରେ ଦଣ୍ଡ ଭୋଗୁଛନ୍ତି। ଚାନ୍ଦିପୁର ସମନ୍ୱିତ କ୍ଷେପଣାସ୍ତ୍ର ଘାଟିର ତଥ୍ୟ ପ୍ରଘଟ ହେବା ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଏମିତି ଏକାଧିକ ଘଟଣା ଘଟିଛି। 2021ରେ ପ୍ରତିରକ୍ଷା ତଥ୍ୟ ପ୍ରଘଟ ମାମଲାରେ 5 ଜଣ ଗିରଫ ହୋଇଥିଲେ। ITR ତତ୍କାଳୀନ ନିର୍ଦ୍ଦେଶକଙ୍କ ଜଣେ ଡ୍ରାଇଭରଙ୍କ ସହ କ୍ଷେପଣାସ୍ତ୍ର ଘାଟିରେ ଠିକା କର୍ମଚାରୀ ଭାବେ କାମ କରିଆସୁଥିବା 4 ଜଣ ଗିରଫ ହୋଇଥିଲେ। ସମ୍ପୃକ୍ତ 5 ଅଭିଯୁକ୍ତ ଏବେ ବିଚାରାଧୀନ ବନ୍ଦୀ ଭାବେ ଜେଲ୍ରେ ଅଛନ୍ତି। ସେହିପରି 2015 January 23 ଦିନ ITR ର ଠିକା ଫଟୋଗ୍ରାଫର ମୟୂରଭଞ୍ଜ ଜିଲ୍ଲା ବେତନଟି ଥାନା ଅଞ୍ଚଳର ଈଶ୍ୱର ବେହେରାଙ୍କୁ ପ୍ରତିରକ୍ଷା ତଥ୍ୟ ପ୍ରଘଟ ମାମଲାରେ ଗିରଫ କରାଯାଇଥିଲା। କୋର୍ଟରେ ଦୋଷୀ ସାବ୍ୟସ୍ତ ହେବା ପରେ 2021 ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ବାଲେଶ୍ୱର ITR ଭଳି ଭାରତର ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ସଂସ୍ଥାରେ ବାରମ୍ବାର ଗୋପନ ତଥ୍ୟ ପ୍ରଘଟ ଘଟଣା ସାମ୍ନାକୁ ଆସୁଛି। ଗୃହଶତ୍ରୁ ବିଭୀଷଣ ପରି ବିଭାଗୀୟ ଅଧିକାରୀ ଆଉ କର୍ମଚାରୀମାନେ ନିଜର ବିବେକ ଏବଂ ଦେଶ ପ୍ରତି ଥିବା ବିଧେୟ ଆନୁଗତ୍ୟକୁ ହତ୍ୟା କରି ଦେଶଦ୍ରୋହୀ ସାଜୁଛନ୍ତି। ବିଭିନ୍ନ ସମୟରେ ଘଟୁଥିବା ଏପରି ଏକାଧିକ ଘଟଣାରୁ କେନ୍ଦ୍ର ସରକାର ତଥା ପ୍ରତିରକ୍ଷା ବିଭାଗ ଶିକ୍ଷା ନେବା ଉଚିତ। ପ୍ରତିକାର ଏହା ହୋଇପାରେ ପ୍ରତିରକ୍ଷା ସଂସ୍ଥାରେ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି। ବାଲେଶ୍ୱରରୁ ରୁଦ୍ର ରଞ୍ଜନ ସେଜପଡ଼ାଙ୍କ ସହ ମନୋଜ ରାଉଳ, ସମ୍ବାଦ ଡିଜିଟାଲ।